ଆଜି ସ୍ୱାମୀ କ'ଣ ପାଇଁ ମୋତେ ଅର୍ଡ଼ର ଦେଲେ ଆଉ ତାଙ୍କ ଅର୍ଡ଼ରକୁ କ'ଣ ପାଇଁ ମାନିବାକୁ ପଡ଼ିଲା ଆସନ୍ତୁ ଭିଡ଼ିଓ ମଝିରେ ଜାଣିବା। ଆଜି ପଞ୍ଚୁକର ଲାଷ୍ଟ ଡେ ଆଉ ପୂର୍ଣ୍ଣମୀ ଥିଲା। ଦ୍ୱିପହରେ ରୋଷେଇବାସ ସରିଲା, ଖାଇବାକୁ ଡାକିଲା ବେଳକୁ ପଚାରୁଛନ୍ତି ଆଜି ଖାଇବାରେ ମିଠା କ'ଣ ହେଇଛି। ମୁଁ କହିଲି ଫ୍ରିଜରେ ମିଠା ଆଉ ଆଇସ୍କ୍ରିମ୍ ଅଛି। ମିଠା ଆଇସ୍କ୍ରିମ୍ ନାଁ ଶୁଣିକି ନାକ ଟେକିକି ବସିଲେ। ମୁଁ ପଚାରିଲି କ'ଣ ହେଲା। ଥାଇଁ କହୁଛନ୍ତି ଆଜି ଟିକେ ସ୍ପେଶାଲ ସିମେଇ ବନାନ୍ତନି। ମୁଁ ଥାଇଁ କହିଲି ନା ନା ସେସବୁ ହେଇପାରିବନି, ରୋଷେଇବାସ ସରିଲାଣି, ସମସ୍ତେ ଖାଇବାକୁ ବାହାରିଲାଣି, ତମ ପାଇଁ ନା ବସି ମୁଁ ସିମେଇ ବନେଇବି। ମୁଁ ମନା କରିଦେବାରୁ ମୋତେ ଥାଇଁ କହୁଛନ୍ତି ହଉ ଆଜି ରାତିରେ ଯେଉଁ ବାହାରିଥିଲେ ସମସ୍ତେ ମିଶିକି ବାଲିଯାତ୍ରା ଯିବ, ବାଲିଯାତ୍ରା କ୍ୟାନସେଲ, ମୁଁ କାହାକୁ ନେଇକି ଯାଇପାରିବିନି। କଟକ ବାଲିଯାତ୍ରା ତାକୁ ବି କେଉଁ ଛାଡ଼ି ହେବ। ତାଙ୍କ କଥା ଶୁଣି ମୁଁ କହିଲି ହଉ ମୁଁ ତମ ପାଇଁ ସିମେଇ ବନେଇକି ନେଇକି ଆସୁଛି। ବଟ୍ ସିଏ ଥାଇଁ କହୁଛନ୍ତି ନା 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 ସେମିତି ହେବନି। ସାଙ୍ଗେ ସାଙ୍ଗେ ଆମ ଫ୍ୟାମିଲି ଗ୍ରୁପ୍ ସାମ୍ନାକୁ ଯାଇକି ମୋତେ ଅର୍ଡ଼ର ଦେଉଛନ୍ତି ଶୁଭ ମୋର ସିମେଇ ଖାଇବାକୁ ଇଚ୍ଛା ହେଉଛି, ମୋ ପାଇଁ ସିମେଇ ବନେଇକି ନେଇକି ଆସ। କ'ଣ କରିବି ତାଙ୍କ କଥା ମାନିବାକୁ ପଡ଼ିଲା।